ମହାମାରୀ କରୋନା ସମୟରେ ବୃଦ୍ଧାଙ୍କ ମୁହଁରେ ଫୁଟାଇଲେ ହସ, ବୃଦ୍ଧାଙ୍କ ମୁହଁରେ ପିନ୍ଧାଇଲେ ମାସ୍କ, କଲେ ସ୍ୱାସ୍ଥ୍ୟ ପରୀକ୍ଷା। ବାଲେଶ୍ୱର ଜିଲ୍ଲା ସ୍ୱରସ୍ଥିତ ଶିବମୁନି ବୃଦ୍ଧାଶ୍ରମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍ୱର ଅନ୍ତର୍ଗତ ଅନନ୍ତପୁର ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଡାକ୍ତର ସୁକାନ୍ତ କୁମାର ସାହୁ। ନିଜର ଚାକିରିରୁ ସମୟ ବାହାର କରି ବୃଦ୍ଧାଶ୍ରମରେ ପହଞ୍ଚିଥିଲେ ଡାକ୍ତର ସୁକାନ୍ତ। ଅନ୍ତେବାସୀଙ୍କୁ ଚିକିତ୍ସା କରିବା ସହ ଔଷଧ ମଧ୍ୟ ଦେଇଥିଲେ। କେବଳ ଡାକ୍ତର ସୁକାନ୍ତ ନୁହନ୍ତି, ତାଙ୍କ ସହ ତାଙ୍କ ପରିବାରବର୍ଗ ମଧ୍ୟ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଏଇ ଜାଗାରେ ପୁରା ଅସହ୍ୟ ମାନେ ବୟସ୍କ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ପୁରୁଷ ଲୋକ, ଯେଉଁମାନେ ଠିକ୍ସେ ଚିକିତ୍ସା ପାଇପାରୁନାହାନ୍ତି। ଆଜି ବହୁତ ଚେକିଂ କଲୁ, ସମସ୍ତଙ୍କର ପ୍ରାୟ ଡାଇବେଟିସ୍ ବ୍ଲଡ଼ ପ୍ରେସର ସବୁ ବାହାରିଲା, ତେଣୁ ତାଙ୍କର ଯାତାୟାତ ପାଇଁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ଠିକ୍ସେ ପହଞ୍ଚି ପାରୁନି। ତେଣୁ କର୍ତ୍ତବ୍ୟ ଅନୁସାରେ ଆମେ ଆସିକି ସ୍ୱାସ୍ଥ୍ୟ ଦେବାଟା ନିହାତି ଜରୁରୀ ବୋଲି ମନେ କଲି, ସେଥିପାଇଁ ମୁଁ ବାପା ଆମେ ସବୁ ଆସିଛୁ ସାଙ୍ଗରେ ଆଉ ସହାୟତା କରି ଗଲୁ। ଡାକ୍ତର ସୁକାନ୍ତ କୁମାର ସାହୁ ବିଗତ ଦିନରେ ଅନଗ୍ରସର ପିଲାମାନଙ୍କୁ ପୋଷାକ ଓ ଖାଦ୍ୟ ବଣ୍ଟନ କରିଥିଲେ, ଯେଉଁଠି ନିଜ ପିଲାମାନେ ବାପା ମାଙ୍କୁ ଛାଡ଼ିଦେବା ଦ୍ୱାରା ସମାଜରେ ବୃଦ୍ଧାଶ୍ରମ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏଭଳି ସମୟରେ ଡାକ୍ତର ସୁକାନ୍ତ କୁମାର ସାହୁଙ୍କ କାର୍ଯ୍ୟ ସମସ୍ତଙ୍କୁ ବେଶ ଆନନ୍ଦିତ କରିଛି। ଏଠାରେ 2012-13 ଗୋଟେ ଯୋଗ ୱିଥ୍ ବୃଦ୍ଧାଶ୍ରମ କରାଯାଇଛି, ଏକଥା ସରକାରଙ୍କ ଠାରେ ରେଜିଷ୍ଟ୍ରେସନ ମଧ୍ୟ ହୋଇଛି। ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରକାର ସହାୟତା ପାଖକୁ ଆସିନାହିଁ। ତଥାପି ଏଇ ଯେଉଁ କରୋନା ସମୟରେ ଯେ ବହୁ ଅଭାବ ଅନାଟନ ଭିତରେ ଚାଲୁଥିଲା ବେଳେ, କିନ୍ତୁ ଅନେକ ଲୋକ ତ ଅଛନ୍ତି ସେବା କାର୍ଯ୍ୟରେ ବିନିଯୋଗ ଅଛନ୍ତି, ହେଲେ ଏପର୍ଯ୍ୟନ୍ତ ଗୋଟେ ଆଜି ଖୁସିର କଥା ଯେ ଆମର ସୁକାନ୍ତ ସାର ସ୍ୱରରୁ ସେ ଖବର ପାଇକରି ସେ ଆମ ପାଖରେ ଆସିକି ପହଞ୍ଚିକରି ଯେତିକି ଅଛନ୍ତି ସେମାନଙ୍କୁ ନିଜ ହାତରେ ମାସ୍କ ପିନ୍ଧିବା, ତା ଛଡ଼ା ସମସ୍ତ ପ୍ରକାର ମେଡ଼ିସିନ ଟେଷ୍ଟ କରିକି ସେମାନଙ୍କୁ ଔଷଧ ସବୁ ପ୍ରକାର ଔଷଧ ସେ ନେଇକି ଆସିଛନ୍ତି, ଆଉ ସେ ଆମକୁ ଏଇ ସମୟରେ ସାହାଯ୍ୟ କରିଛନ୍ତି। ମାନେ ଆମର ଅନ୍ତେବାସୀମାନଙ୍କ ତରଫରୁ ଆମେ ଭାରି ବହୁତ ଖୁସିରେ ଆମେ ଅଛୁ। ଆଜି ଡାକ୍ତର ବାବୁ ଆସିଥିଲେ, ଆମକୁ ରୋଗ ଦେଖିଲେ, ଔଷଧ ପତ୍ର ଦେଲେ, ଡାକ୍ତର ବାବୁଙ୍କୁ ଧନ୍ୟବାଦ ଆମକୁ ଯେହେତୁ ଔଷଧ ପତ୍ର ଦେଲେ। ମହାମାରୀ କରୋନା ସମସ୍ତଙ୍କୁ ଘରେ ରହିବାକୁ ବାଧ୍ୟ କରିଥିବା ବେଳେ ଡାକ୍ତର ସୁକାନ୍ତ କୁମାର ସାହୁଙ୍କ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। ବାଲେଶ୍ୱର ସ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।